ହୁ ହୁ ହେଇ ପୁରୀ ଜିଲ୍ଲାରେ ବଢ଼ି ଚାଲିଛି ବାର୍ଡ ଫ୍ଲୁ ସଂକ୍ରମଣ। ପୁରୀ ଜିଲ୍ଲାର ପିପିଲି ଓ ସତ୍ୟବାଦୀ ପରେ ନିମାପଡ଼ା ଓ ଡେଲାଙ୍ଗରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ରାଜ୍ୟ ସରକାରଙ୍କ ପ୍ରାଣୀ ଚିକିତ୍ସା ବିଭାଗର ନିଦ ହଜିଯାଇଛି। ଏଣୁ ସଂକ୍ରମିତ ଚିହ୍ନଟ ଅଞ୍ଚଳର 1 କିଲୋମିଟର ପରିଧି ମଧ୍ୟରେ ଥିବା କୁକୁଡ଼ା ଫାର୍ମଗୁଡ଼ିକୁ ପରିଦର୍ଶନ କରାଯାଇ ବାର୍ଡଙ୍କୁ କଲିଂ କରାଯାଉଛି। ଦୁଇଟି ପର୍ଯ୍ୟାୟରେ ଆର୍ଆର୍ଟି ଟିମ୍ ଦ୍ୱାରା ଏହି ବିଭିନ୍ନ ସ୍ଥାନରେ ବାର୍ଡ କଲିଂ ଶେଷ ହେବା ପରେ ରାଜ୍ୟ ପ୍ରାଣୀ ଚିକିତ୍ସା ବିଭାଗ ନିର୍ଦ୍ଦେଶକ ରାମାଶିଷ ହାଜାରା, ଅତିରିକ୍ତ ନିର୍ଦ୍ଦେଶକ ମିହିର ନାୟକ ଓ ଯୁଗ୍ମ ନିର୍ଦ୍ଦେଶକ ରବୀନ୍ଦ୍ର ସେଠଙ୍କ ସମେତ କେନ୍ଦ୍ର ପ୍ରାଣୀ ଚିକିତ୍ସା ମନ୍ତ୍ରଣାଳୟ ଆଡିସନାଲ କମିଶନର ଅଭିଜିତ ମିତ୍ରଙ୍କ ନେତୃତ୍ୱରେ 3 ଜଣିଆ କେନ୍ଦ୍ରୀୟ ବିଶେଷଜ୍ଞ ଦଳ ଆଜି ସଂକ୍ରମିତ ଅଞ୍ଚଳ ପରିଦର୍ଶନ କରିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ସର୍ବପ୍ରଥମେ ବିଶେଷଜ୍ଞ ଦଳ ନିମାପଡ଼ାର କୋଟକ ସାଙ୍ଗଠାରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ଅତୁଲ୍ୟ ନାରାୟଣ ସିଂଙ୍କ ଫାର୍ମ ପରିଦର୍ଶନ ସହ ଏହି ଫାର୍ମର ମାଲିକଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ ଆକ୍ସନ ପ୍ଲାନ୍ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।